ମୋତେ ଥାନାକୁ ଡାକିଥିଲେ, ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଇନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି ସାତ ଦିନ, ଅନ୍ତତଃ ସାତ ଦିନ ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର, ଯେତେବେଳେ ଯାହା ଦରକାର ହବ ପୁଣି ଆସି ତଦନ୍ତରେ ସହଯୋଗ କରିବାକୁ। ଆଉ ଅଧିକ କିଛି କହିପାରିବି। ମୁଁ ଯାହା କହିବି ଅଲଗା ସମୟରେ କହିବି। ନା ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି। ନିଶ୍ଚୟ ଜାଣିନଥିଲି, କାହିଁକି ଜାଣିଥିଲି? ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି। ମୁଁ କିଛି କହିବି ମତ ଆପଣ ଇନଭେଷ୍ଟିଗେସନ ରିପୋର୍ଟରୁ ନେଇଯିବେ, ପୋଲିସରୁ ନେବେ। ମୁଁ କିଛି କହିବି। ଶୁଣନ୍ତୁ, ଭୁବନେଶ୍ୱରରେ ମୋ ଘରେ ବା କୌଣସି ପବ୍ଲିକ ପ୍ଲେସରେ ମୁଁ ପ୍ରେସ କନଫରେନ୍ସ କରିବି। ସବୁ ଆପଣଙ୍କର ସବୁ ପ୍ରଶ୍ନର ଗୋଟା ସବୁ ପ୍ରଶ୍ନର ସମ୍ମୁଖୀନ ହେବାର ଥାନା ଭିତରେ, ଥାନା କ୍ୟାମ୍ପସରେ ମୁଁ କହିପାରିବିନି। ଆପଣ ପୋଲିସରୁ ଜାଣନ୍ତୁ, ଗୋଟେ ଶୁଣନ୍ତୁ, ଆପଣମାନେ ଗୋଟେ ପ୍ରତିଷ୍ଠିତ ପରିବାରର ସମ୍ମାନକୁ ନେଇକିରି କିଛି କାହାକୁ ମାନେ ଶୁଣନ୍ତୁ, ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି ସେଥିରେ ମୋର ପରିବାରର ଯୋଉ ମାନହାନି ହେଇଛି। ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି, ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ ମୁଁ ସହିବାକୁ ରାଜି ଅଛି। ସେସବୁ ମୁଁ କହିବି, ତଦନ୍ତ ଶେଷ ହତ୍ୟା ହେଇଛି କି ନାହିଁ ସେଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି? ମୋର ଶତ ପ୍ରତିଶତ ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି, କିନ୍ତୁ କଥା ହଉଛି ଇଞ୍ଜିନିୟରିଂ ପଢୁଥିଲା ସବୁବେଳେ, କଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ବି ସାମାନ୍ୟ ଇଏ ଥିଲା, ଏବଂ ମୁଁ ଚାହୁଁଛି ସେଇ ଯୋଉ ପରିବାର, ମୂଳ କଥା ଶୁଣନ୍ତୁ, ଏସବୁ ତ ଆପଣମାନେ ମିଡିଆ ଟେକ୍ନୋଲୋଜି ବାହାରି ଯାଇଛି ସବୁ, ମୋର ସେଇ ଯୋଉ ପରିବାର ଝିଅଟିକୁ ହରେଇଛନ୍ତି ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି। ଏ ଘଟଣା ଭବିଷ୍ୟତରେ ଯୋଉ ସବୁ ଘଟଣା, ଏଇଟା ନୂଆ ନୁହଁ, ଏକ ନମ୍ବର ନୁହଁ, ଆହୁରି ଘଟିବ, କିନ୍ତୁ ସେତେବେଳେ ଆପଣମାନେ ଟିକେ ଦାୟିତ୍ୱବାନ ହୁଅନ୍ତୁ। ମୋ ଏତିକି ମୋର ବିନମ୍ର ନିବେଦନ। ଶୁଣନ୍ତୁ, ତଦନ୍ତ ତ ସରିଯାଇ ନାହିଁ, ତଦନ୍ତ ତା ବାଟରେ ଗୋଟାଏ ସତ୍ୟରେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।